BMCର ବିଜେଡି କର୍ପୋରେଟରଙ୍କ ଭିତରେ ବିଦ୍ରୋହ। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବନାମ ବିଜେଡି କର୍ପୋରେଟର। ସାଧାରଣ ନିର୍ବାଚନର ଅସନ୍ତୋଷକୁ ନେଇ ଏବେ ଭୁବନେଶ୍ୱର ମହାନଗର ନିଗମ ବିଜେଡି କର୍ପୋରେଟରମାନଙ୍କ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ପରିମଳ ଓ ଜନସ୍ୱାସ୍ଥ୍ୟ ଇଲେକ୍ଟ୍ରିକ୍ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ହୋଇଥିଲା, ଯେଉଁଥିରେ ଦୁଇ ବିଜେଡି କର୍ପୋରେଟର ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ। 43 ନମ୍ବର କର୍ପୋରେଟର ଭରତ ଲେଙ୍କାଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ଭରତ ଲେଙ୍କା ଏବେ ଭୁବନେଶ୍ୱର ମଧ୍ୟ ବିଜୁ ଜନତା ଦଳର ସଭାପତି ଥିବାବେଳେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛନ୍ତି। ଗୋଟିଏ ଦଳ ଭିତରୁ ହୋଇଥିବାରୁ ନିର୍ବାଚନ ହେବା ଆବଶ୍ୟକତା ନଥିବା କହିଛନ୍ତି ଅମରେଶ ଜେନା। ବିଜୁ ଜନତା ଦଳର କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଯେଉଁଟା ରହିଲା ଇଲେକ୍ସନ୍ ହେବା କଥା ନୁହେଁ, ଦୁଇ ଜଣ ରହିବା ନା କେଉଁଠି ନା ମନାନ୍ତର ମତାନ୍ତର କେଉଁଠି ରହିଲା ସେଗୁଡ଼ିକୁ ଆମ ସମୀକ୍ଷା କରାଯିବ। କାରଣ ଏକାମର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ବିବାଦ ହୋଇଥିଲା ତାର ଏଇଟା ଗୋଟିଏ ମୁଁ ଭାବୁଛି ଏଇଟା ଗୋଟିଏ ହେଉଛି ସେଇଟା ପାର୍ଟି ଲେବୁଲରେ କଥାବାର୍ତ୍ତା ହେବ। କାରଣ ଜିତିଲା ବିରଞ୍ଚି ନାରାୟଣ ମହାସୁପକାର ଜିତିଲା, ଯିଏ ଜିତିଲେ ସେ ତାଙ୍କ 4 ଭୋଟ ପାଇଲେ ଆଉ 3 ଭୋଟ ତାଙ୍କ ବିପକ୍ଷ ଯେ ଭରତ ଲେଙ୍କା ପାଇଲେ। ହଁ, ଆମେ ଗୋଟିଏ ଜିନିଷ ଆମେ ଏଥର ଦେଖିଲୁ ଆଶ୍ଚର୍ଯ୍ୟଧରଣର ଜିନିଷ, ଆମେ ଯେହେତୁ ବିରୋଧୀରେ ଥିଲୁ, ଅବଶ୍ୟ ବର୍ତ୍ତମାନ ଆମେ ଶାସକ ଦଳରେ ଅଛୁ, କିନ୍ତୁ ବିରୋଧୀ ଆମେ ଥିଲୁ, ଆମେ ନୋମିନେସନ୍ କରିବା କଥା ବା ଆମେ ସେଠି ଇଏ କରିବା, କିନ୍ତୁ ଯେଉଁ ଦଳ ଆଗରୁ ଶାସନ କଲେ ତାଙ୍କର ଭିତରେ ବର୍ତ୍ତମାନ ଫାଇଟ୍ ଲାଗିଲା, ଏଇଟାକୁ ଆମେ ହାସ୍ୟାସ୍ପଦ ବୋଲି ଭାବୁଛୁ। କାରଣ ଏଥର ଜଣାପଡ଼ିଯାଉଛି, ହଁ ନିଶ୍ଚିନ୍ତ ଇଲେକ୍ସନ୍ ପ୍ରତିଫଳନ। ପ୍ରତିକ୍ରିୟାରେ ଅମରେଶ ମଧ୍ୟ କହିଛନ୍ତି ସାଧାରଣ ନିର୍ବାଚନରେ ଏକାମର ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ବିବାଦ ହୋଇଥିଲା ଏହା ତାର କାରଣ, ଏହା ପାର୍ଟି ଲେବୁଲରେ କଥା ହେବ। ଏକାମର ନିର୍ବାଚନ ମଣ୍ଡଳୀରେ ଦଳ ହାରିଛି ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଦଳ କମ୍ ବ୍ୟବଧାନରେ ଜିତିଛି, ତାକୁ ନେଇ ଦୁଇ ବିଧାୟକଙ୍କ ମନରେ ଅସନ୍ତୋଷ ଥିଲା ଆଉ ଯାହାକୁ ନେଇ ଏବେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ହେଲେ ସାଧାରଣ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ କହି ପ୍ରସଙ୍ଗ ଏଡ଼ାଇ ଯାଇଛନ୍ତି ମେୟର ସୁଲୋଚନା ଦାସ। ନାଇଁ, ମୁଁ ନୋମିନେସନ୍ ଏଇଥିପାଇଁ କଲିନି, ମୁଁ ପାର୍ଟିରେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। ମୋ ପାର୍ଟି ଏକ, ମୋ ନେତା ଏକ, ମୁଁ କୌଣସି ପାର୍ଟି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନଥିଲି। କାରଣ ମୋତେ ଭୁବନେଶ୍ୱରରେ ଆଗକୁ ବହୁତ କାମ କରିବାର ଅଛି, ଗୁଡ଼ାଏ ଲୋକଙ୍କୁ ନ୍ୟାୟ ଦେବାର ଅଛି, କିଛି ଲୋକଙ୍କର କାମ କରିପାରୁନଥିଲି। ମୁଁ ଏ ଯେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହିକି ଲୋକଙ୍କ ପାଖରେ ଟାଇମ୍ ଦେଇପାରୁନଥିଲି, ଆଗକୁ ଟାଇମ୍ ଦେବି। ଭୁବନେଶ୍ୱରରେ ଯେଉଁ ଭୋଟ କମିଛି ତାର ଆଉ ଥରେ କେମିତି ବଢ଼ିବ ସେଥିପାଇଁ କାମ କରିବି। ବିଲକୁଲ ନାହିଁ, ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଏସବୁ ହେଲେ ଭଲ ଲାଗିବ। କାରଣ କିଏ କାହିଁକି ଭାବିବ ଯେ ଇଲେକ୍ସନ୍ ହେଉନି, ସେଇଟା ଗୋଟେ ବର୍ଷ ହେଇଥିଲା, ଏଇଟା ବି ସହମତିରେ କିନ୍ତୁ ଗୋଟେ କରାଗଲା। କାରଣ ନ କଲେ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ହେଉଛି, ଗଣତାନ୍ତ୍ରିକ ପରମ୍ପରାରେ ଏଇଗୁଡ଼ା ସବୁ ହେଉଛି, ତେଣୁ ଏଇଟା ଗୋଟେ ସୁସ୍ଥ ବାତାବରଣରେ ହେଲା। ବିଜେଡି ସାଧାରଣ ନିର୍ବାଚନ ହାରିବା ପରେ ବଢ଼ୁଛି ଦଳୀୟ କନ୍ଦଳ, କନ୍ଦଳକୁ ରୋକିବାରେ ଫେଲ୍ ମାରୁଛନ୍ତି ଦଳୀୟ ନେତା। ଏମିତିକି ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟରମାନଙ୍କୁ ମଧ୍ୟ ବୁଝାଇବାରେ ଫେଲ୍ ମାରିଛନ୍ତି ମେୟର ସୁଲୋଚନା ଦାସ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।